ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତୈଳନଗର ନିକଟରେ 2 ଟ୍ରକ୍ ଦୁର୍ଘଟଣା। ଆଜି ଭୋର ସକାଳୁ ଏକ ମାଛ ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ଲଙ୍କା ବୋଝେଇ ପିକଅପ୍। ପିକଅପ୍ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁଯାୟୀ ମାଛ ବୋଝେଇ ଟ୍ରକ୍ଟି ଆନ୍ଧ୍ରରୁ କୋଲକାତା ଅଭିମୁଖେ ଯାଉଥିବା ସମୟରେ ଏକ ଲଙ୍କା ବୋଝେଇ ପିକଅପ୍ ଭ୍ୟାନ୍ ପଛରୁ ଧକ୍କା ଦେଇଥିଲା। ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିଥିଲେ, କିନ୍ତୁ ସାହାଯ୍ୟ କରିବା ବଦଳରେ ସେଠାରେ ଦେଖିବାକୁ ମିଳିଥିଲା ଓଲଟା। ଲୋକେ ସାହାଯ୍ୟ କରିବା ବଦଳରେ 20 ପେଟି ମାଛକୁ ବୋହି ନେଇଥିଲେ। ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି 2 ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।